ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କୃଷକ ସାଥୀ ସଂଗଠନ ପଞ୍ଚଲିଙ୍ଗେଶ୍ୱର ପୀଠର ପନ୍ଥଶାଳା ପାଖରେ କରିଛନ୍ତି ଏକ ବୈଠକରେ କର୍ମକର୍ତ୍ତା ହୋଇଛନ୍ତି ଚୟନ। 11ଟି ପଞ୍ଚାୟତରୁ ସମସ୍ତ ସାଥୀ ଉପସ୍ଥିତ ଥିବାବେଳେ ପ୍ରମୋଦ କୁମାର ମହାପାତ୍ର ସଭାପତି ଭାବେ ମନୋନୀତ ହୋଇଛନ୍ତି। ଶରତ କୁମାର ପୃଷ୍ଟି କାର୍ଯ୍ୟକାରୀ ସଭାପତି, ଅନନ୍ତ ଦାସ ଉପସଭାପତି, ବେଣୁଧର ବାରିକ ସମ୍ପାଦକ, ସଚିଦାନନ୍ଦ ପୁହାଣ କାର୍ଯ୍ୟକାରୀ ସମ୍ପାଦକ, ଜ୍ଞାନରଞ୍ଜନ ଜେନା ସହ ସମ୍ପାଦକ, ଗୟାଧର ମଲ୍ଲିକ କୋଷାଧ୍ୟକ୍ଷ, ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସହ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିବା ବେଳେ ଉକ୍ତ ମନୋନୟନକାରୀ କାର୍ଯ୍ୟକ୍ରମରେ ବାଲେଶ୍ୱର ସଭାପତି ପ୍ରଶାନ୍ତ ପରିଡ଼ା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଦାବି ନେଇ ସରକାରଙ୍କୁ ଘେରିବାର ଯୋଜନା ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର। आमे सरकार पाखे दाबी करूँ जदि आम कथा किसी न शुणती आम निश्चित रूपे ये ब्लॉक स्तर जिला स्तर और जिला स्तर राज्य स्तर जाई यार प्रतिवाद करूँ, आंदोलनात्मक करूँ और दरकार पड़ो सरकार समस्त प्रकार कार्य को आम अचल करूँ। ए प्रकार हेले निश्चित रूपे सरकार निद भांगे आम आज दिन समस्ते आम वज्र शपथ नहीं सरकार पाखे आम दाबी कर